କିଛି ସପ୍ତାହ ପର୍ଯ୍ୟନ୍ତ ନରାଜପୁର ଗାଁ ଶାନ୍ତ ଥିଲା। କିନ୍ତୁ ଦିନେ ରାତିରେ ବରଗଛ ପାଖରୁ ଅଜଣା ଶବ୍ଦ ଶୁଣାଗଲା। ଜଣେ ଗାଁ ଲୋକ କହିଲା, ସେ ଏକ ଛାୟା ଦେଖିଲା, କିନ୍ତୁ ସେହି ପୂର୍ବର ମହିଳା ନୁହେଁ, କିଛି ଆଉ ଅଧିକ ଅନ୍ଧକାରମୟ। ନୀରବ ରାତିରେ ଗାଁ ଗାଁରେ ରାତିରେ ପାଦଧ୍ୱନି, ଦୁଆର ଖୋଲାବନ୍ଦ ଶବ୍ଦ, ଶିଶୁମାନଙ୍କ ଅଜଣା କାନ୍ଦା ଶୁଣାଯାଉଥିଲା। ଭୟ ପୁଣି ଫେରିଆସିଲା, କିନ୍ତୁ ଏବେ ସେ ଆଉ ବେଶୀ ଭୟଙ୍କର ଥିଲା। ରାତିରେ ଘର ଦୀପ ଝିଲିମିଲି, ଭୟଭୀତ ଲୋକମାନେ ବାହାରକୁ ଦେଖୁଛନ୍ତି ଅଜଣା ଛାୟା। ରଘୁ ବୁଝିଲା, କିଛି ଭୁଲ ହେଉଛି। ଖୋଜିବାକୁ ନିଷ୍ପତ୍ତି ନେଲା। ଧନେଶର ହାତରେ ଲଣ୍ଠନ ନେଇ ରାତିରେ ଏକାକୀ ବାହାରିଲ। ଗଭୀର ଚେହେରା। ବରଗଛ ପାଖରେ ଧନେଶର ଦେଖିଲା ମାଟିରେ ଅଜଣା ଚିହ୍ନ, ଜଳିଥିବା ଦୀପ ଓ ବଳିର ଚିହ୍ନ। କେହି ଅନ୍ଧକାର ତନ୍ତ୍ର କରିଥିଲା। ମାଟିରେ ରହସ୍ୟମୟ ଚିହ୍ନ, ଖାକି, ମହମବତୀ। ବରଗଛ ତଳେ ଭୟଙ୍କର ମାହୋଲ। ଗାଁର ବୃଦ୍ଧ ଏକ ଭୟଙ୍କର ସତ୍ୟ କହିଲେ, ସେହି ମହିଳା ସହ ଆଉ ଜଣେ କଳା ଯାଦୁକର। ତାଙ୍କ ଆତ୍ମା ବନ୍ଦ ହୋଇଥିଲା, କିନ୍ତୁ ନଷ୍ଟ ହୋଇନଥିଲା। ବୃଦ୍ଧ ଲୋକ ଅନ୍ଧାର ଆଲୋକରେ କଥା କହୁଛନ୍ତି ରେ ଭୟଙ୍କର ତନ୍ତ୍ର କରୁଥିବା ଲୋକ। କେହି ଅଜଣାରେ ବରଗଛ ପାଖର ମାଟି ଖୋଳା ହେଲା। ସେଥିରୁ ଅଶୁଭ ଆତ୍ମା ମୁକ୍ତ ହେଲା। ସେ ଭୟ ଓ କ୍ରୋଧରେ ଶକ୍ତି ପାଉଥିଲା। ଧୂଆଁ ଭଳି ଉଠୁଥିବା କଳା ଆତ୍ମା, ଲାଲ ଆଖି, ଭୟଙ୍କର ଆକୃତି। ଝଡ଼ ରାତି, ଗାଁ ଲୋକ ପୂଜା କରୁଛନ୍ତି। ଧନେଶର ସାମ୍ନାରେ କଳା ଆତ୍ମା। ବିଜୁଳି ଚମକ, ଘଡ଼ଘଡ଼ି। ଶକ୍ତିଶାଳୀ ପୂଜା ପରେ ଅଶୁଭ ଆତ୍ମା ସବୁଦିନ ପାଇଁ ମୁକ୍ତି ପାଇଲା। ବରଗଛ ଆଉ ଭୟଙ୍କର ନୁହେଁ, ସେ ଏବେ ପବିତ୍ର ହେଲା। ସକାଳ ସୂର୍ଯ୍ୟୋଦୟ, ବଟଗଛ ତଳେ ପବିତ୍ର ସୂତା ଓ ଦୀପ, ଶାନ୍ତ ମାହୋଲ। ଏହି କଳା ବରଗଛ କାହାଣୀ ଏଠି ଶେଷ ହେଲା। ଧନ୍ୟବାଦ।